ସମ୍ବଲପୁର 400 ବର୍ଷ ପୁରୁଣା ଶୀତଷଷ୍ଠୀ ଯାତ୍ରା ନା ଜଗତଜନନୀ ମା ପାର୍ବତୀଙ୍କର ପିତାମାତା ହେବାର ସୌଭାଗ୍ୟ ବହୁତ କମ୍ ଲୋକେ ମିଳିଛି। ତ ଏଇଥର ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ଯେନ୍ ଶାଶ ଶ୍ୱଶୁର ହେଇଛନ୍ ଏସ୍ ନର୍ମଦା ଆରୁ ଏସ୍ ମନୋଜ କେନ୍ତା ହିସାବରେ ତାଙ୍କର ଘରେ ପ୍ରସ୍ତୁତି ଚାଲିଛେ ଦେଖମା। ଏ ଭିଡ଼ନେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ପ୍ରୀତି ସୁନା ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାରର ପହରା। ଆମେ ତ ଭାବିଥିଲୁ ଲେକିନ୍ ମିଳିବ ବୋଲିକି ଆମେ ଆଶା କରିନଥିଲୁ, ଆଉ ଏବେ ଯେହେତୁ ମିଳିଛି ଆମେ ବହୁତ ଖୁସି ଅଛୁ। ମା ବାପାର ଇଏଟା ସେ ଫାଷ୍ଟ ହେବେ, ହଁ ପ୍ରଥମ ସନ୍ତାନ ହେବ ସେ ମାଆଙ୍କ ପାଇଁ। ଆଉ ଫାଷ୍ଟ ତ ବାବାଙ୍କ ପାଇଁ ମୁଁ ଆଳତି ଦୀପ ଆଉ ବାଲ୍ଟି ଆଉ ଥାଳି ଘଣ୍ଟି ଡମରୁ ତ୍ରିଶୁଲ ଏଗୁଡ଼ା ମାନେ ସବୁ କିଣାକିଣି କରିଛୁ। ଆଉ ମାଆଙ୍କ ପାଇଁ ସୁନା ଗୋଡ଼ର ପାଉଁଜି ଆଉ ବିଛିଆ ଆଉ ମୁଦି ଆଉ ମାଆଙ୍କ ପାଇଁ ଶାଢ଼ୀ ଏତିକି। ହଁ ଖୁସିର ମାହୋଲ ଅଛି ବହୁତ। ମା ପାର୍ବତୀଙ୍କୁ ଭଉଣୀ ଭାବେ ପାଇକି ବହୁତ ଖୁସି ଅଛି। ମୋତେ ବହୁତ ଭଲ ଲାଗୁଛି କେତେ ସାରା କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି। ସବୁ ଭାଇ ଭଉଣୀ ସବୁ ଜଗି ଥାଉଛୁ ଶୀତଷଷ୍ଠୀ ଲାଗି ଏବେ ଆଇଛି, ସମସ୍ତେ ପୁରା ଖୁସିରେ ଅଛନ୍ତି। ହଁ ସବୁ ପ୍ରିପାରେସନ ବହୁତ ଭଲ ଚାଲିଛି, ମା ବାପା ବହୁତ କଷ୍ଟ କରୁଛନ୍ତି ସବୁ କରିବା ଲାଗି, ବହୁତ ଭଲ ଲାଗୁଛି। ପାର୍ବତୀ କନ୍ୟାଦାନ କେବେ ନାଇଁ କରିଥାଏ, ଏଇଟା କନ୍ୟାଦାନ ପାଇଲା ପରେ ବହୁତ ଖୁସି ଲାଗୁଛେ। ଆର୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମୋର ବଡ଼ ଝିଅକେ ବିହା କରୁଛେ। ମୋର ତ ଗୋଟେ ପୁଅ ଗୋଟେ ଝି ପୁଅମାନେ ତ ଛୋଟ ଅଛନ୍, କିନ୍ତୁ ବଡ଼ ଝିଅକେ ବିହା କରିକିରି ବହୁତ ଖୁସି ଅଛେ। ମୁଁ ଶିବ ବିହା 4 ଥର କରିଛେ ଆର୍ ରାମକୁ ବି ବିହା 2 ଥର କରିଛେ। ଏଇଟା ତ ବହୁତ ଖୁସି ଲାଗୁଛେ, କନ୍ୟାଦାନ ଦେଉଛେ ବୋଲିକିରି ହେ କନ୍ୟାଦାନ ହିସାବରେ ବହୁତ ଖୁସି ଲାଗୁଛେ। ମୋର ତ ଆହୁରି ସାମାନ ଘିନା ବିକା ଚାଲିଛେ, ଆହୁରି 3-4 ଦିନ ଅଛେ। ସୋମବାର ଦିନ ତ ପତ୍ର ପିଣ୍ଡି ହେବା, ତାପରେ ଆମର ଶ୍ୱଶୁର ଘର ଲୋକ ବାକି ମୋର ସଲା ମାନେ ତାପରେ ମୋ ନାନୀ ମୋର ଦା ମାନେ ସଭେ ବୁଧବାର ମଙ୍ଗଳବାର ଆଡ଼େ ଆଇବେ। ଆଉ ମଙ୍ଗଳା ଭାର ଆଣିବେ ମାମୁ ମାନେ, ଗୋଟେ ମାମୁଁ ଆଇଛନ୍ ଆହୁରି ଆସିବେ। ବିହାଘର ତ ପୁରା ମାହୁଲ ଜମଲାନ, କିନ୍ତୁ ସୋମବାର ମଙ୍ଗଳବାର ଦିନ ପରେ ଆଉ ଟିକେ ଭିଡ଼ ବୁଡ଼ା ହେଲା ପରେ ମାହୁଲ ଟିକେ ଜମବା। ହେଲ୍ଦି ମେହେନ୍ଦି ରେଶମ ହେବା, ତାପରେ ଆମର ଇଏ ବି ଅଛେ, ବହୁତ ଇଏ ଅଛେ। ଆର୍ ପିନ୍ଧାଣି ଦିନ ବି ଆମର ବହୁତ ଲୋକ ଇନଭାଇଟ୍ କରିଛୁ। ଆର୍ ଇଏ ବିହା ଦିନ ବି ଆମର 1500 ଲୋକର ଆୟୋଜନ କରିଛୁ। ସେ ହିସାବରେ ପ୍ରସ୍ତୁତି ଚାଲିଛେ, ଆହୁରି କାମ ବି ବାକି ଅଛେ, ଆହୁରି ମାର୍କେଟିଂ ବି ଅଛେ, ସେସବୁ ଚାଲିଛେ। ପ୍ରଥମଥର ପାଇଁ ଦେଖୁଛି, ମୁଁ ଆଜୀବନ ଦେଖିନଥିଲି, ଦେଖି ବହୁତ ଖୁସି ଲାଗୁଛି। ଏବେ ତ ଖାଲି ଗୋଟେ ଚେନ୍ଟା ଆଣିଛି, ବାକି ମା ବାପା ଆସିବେ 2 ଦିନ ପରେ, ଯାହା ଫଳମୂଳ ଶାଢ଼ୀ ସବୁ ଧରିକି ଆସିବେ। ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଜାଗେଶ୍ୱର ବାବାଙ୍କର ଶାଶୁଶ୍ୱଶୁରଙ୍କ ଘରେ ପ୍ରସ୍ତୁତି ଚାଲିଛେ, ସେମାନେ ଅଧାନୁ ଅଧକା ତାଙ୍କର ପ୍ରସ୍ତୁତି ସାରି ସାରିଲେନ। ଆରୁ ଇ ବଛର ଯେନ୍ତା ହିସାବରେ ଖରା ହେଉଛି ସେଥିଲାଗି ବି ସେମାନେ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍। ନିହାତି ଭାବରେ ତାଙ୍କର ଘରକେ ବହୁତ ଲୋକ କୁନୁଆ ଆସିବେ, ଆରୁ ପୁରା ମାନବୀୟ ରୀତିନୀତିନେ ଯେନ୍ତା ବିହା ଆସି ସେ ବିହା କରିବାର ଲାଗି ଏହା ଚିନିକା ସେମାନେ ପୁରା ତିଆରି କରୁଛନ୍। ଆର୍ ବହୁତ ଖୁସିର ମାହୋଲ ଅଛି ତାଙ୍କର ଘରେ। ଜୁହାର।